ଆସନ୍ତୁ ଦେଖିବା ଆମ ବାଲ୍ ସଂସ୍କାର କେନ୍ଦ୍ରର ପିଲାଙ୍କ ଦ୍ୱାରା ଏକ ସୁନ୍ଦର ବକ୍ତୃତା। ମୁଁ ଆଜି ସ୍ୱାଧୀନତା ଦିବସ ବିଷୟରେ କିଛି କହିବାକୁ ଯାଉଛି। ଆମ ଦେଶ ଭାରତ ବର୍ଷ, ଏହା ସନ୍ଥମାନଙ୍କର ଦେଶ, ସନାତନ ସ୍ମୃତିର ଦେଶ, ସତ୍ୟ ଧର୍ମ ଏବଂ ଅହିଂସାର ଦେଶ। ଇଂରାଜମାନେ ଆମ ଦେଶକୁ 90 ବର୍ଷ ପର୍ଯ୍ୟନ୍ତ ଶାସନ କଲେ। ଆମେ ତାଙ୍କର ବିରୋଧ କଲୁ, କିନ୍ତୁ ସେମାନେ ମାନିଲେ ନାହିଁ। ଆମ ଦେଶର ନିରୀହ ଲୋକଙ୍କୁ ଗୁଳି କରିକି ହତ୍ୟା କଲେ। ଏଥିରେ ଦେଶବାସୀ ଭୟଭୀତ ହୋଇଗଲେ। ଏହି ସମୟରେ ଜାତିର ଜନକ ମହାତ୍ମା ଗାନ୍ଧୀ ଅହିଂସା ବାଟ ବାଛି ନେଲେ। ଦେଶବାସୀଙ୍କୁ ଅହିଂସା ଆନ୍ଦୋଳନ କରିବାକୁ କହିଲେ। ଏହି ଆନ୍ଦୋଳନରେ ଆମ ଦେଶର ବହୁତ ଶ୍ରେଷ୍ଠ ବ୍ୟକ୍ତିମାନେ ଯୋଗ ଦେଲେ। ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ନେତାଜୀ ସୁଭାଷ ବୋଷ, ଅନ୍ୟ ବ୍ୟକ୍ତିମାନେ ଯୋଗ ଦେଲେ। ଇଂରେଜ ସରକାର ଆମ ଦେଶ ଛାଡ଼ିବାକୁ ବାଧ୍ୟ ହେଲା। ଲାଲ କିଲ୍ଲାରେ ତିରଙ୍ଗା ଉଡିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଆମ ଦେଶର ଶାସନ ହାତରେ ରହିଲା। ବିଜୟ ବିଶ୍ୱ ତିରଙ୍ଗା ପ୍ୟାର ଝଣ୍ଡା ଉଚ୍ଚ ରହି ହମାରା। ଜୟ ହିନ୍ଦ, ଜୟ ଭାରତ। ହରି ଓମ୍। ମୁଁ କଟକ ବାଲ ସଂସ୍କାର କେନ୍ଦ୍ରର ଛାତ୍ରୀ ମହେଶ୍ୱରୀ ଦାସ। ମୋତେ ଏହି 23ତମ ସ୍ୱାଧୀନ ଦିବସକୁ ନେଇ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟମାନେ କରୁଅଛି। ଏ ଭାରତବର୍ଷ ମୁନିଋଷିମାନଙ୍କର ଦେଶ। ଇଂରେଜମାନେ ଆମ ଦେଶକୁ 1600 ମସିହାରେ ବାଣିଜ୍ୟ ବେପାର ଉଦ୍ଦେଶ୍ୟରେ ଆସିଥିଲେ। ସେତେବେଳେ ଆମ ଭାରତର ରାଜାମାନଙ୍କ ମଧ୍ୟରେ ଏକତା ନଥିଲା। ଏହାର ସୁଯୋଗ ନେଇ ଇଂରେଜମାନେ ଆମ ଭାରତର ରାଜାମାନଙ୍କ ମଧ୍ୟରେ ଯୁଦ୍ଧ କରାଇ ସେମାନଙ୍କ ରାଜ୍ୟକୁ ଅଧିକାର କରି ଦୀର୍ଘ 200 ବର୍ଷ ଶାସନ କରିଥିଲେ। ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବାଜିରାଓଙ୍କ ପରି ଯୋଗଜନ୍ମାମାନେ ଆମ ଦେଶରେ ଜନ୍ମଗ୍ରହଣ କରି 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶକୁ ସ୍ୱାଧୀନତାର ଆଲୋକ ଦେଖାଇଥିଲେ। ପ୍ରତ୍ୟେକ ଜୀବ ଚାହାନ୍ତି ସ୍ୱାଧୀନ ଭାବେ ବଞ୍ଚିବା ପାଇଁ, ପରାଧୀନ ତାଙ୍କ ପାଇଁ ପଞ୍ଜୁରି ତୁଲ୍ୟ। ପ୍ରତ୍ୟେକ ଠିକ ସେହିପରି ପ୍ରତ୍ୟେକ ମଣିଷ 84 ଜନ ଜନ୍ମ ମୃତ୍ୟୁ ପଞ୍ଜୁ ପରାଧୀନତାରୁ ମୁକ୍ତି ପାଇବା ପାଇଁ ସଦ୍ଗୁରୁଙ୍କର ଶରଣ ହେବା ଉଚିତ। ଆମ ଦେଶରେ କେତେ କେତେ ସନ୍ଥ ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ ସନ୍ଥ ଶ୍ରୀ ଆଶାରାମଜୀ ବାପୁ ଅନ୍ୟତମ। ସେ ଏ ଜଗତକୁ ଓହ୍ଲାଇ ଆସିଛନ୍ତି ଆମକୁ ଏହି ମାୟା ମୋହ ଜନ୍ମ ମୃତ୍ୟୁରୁ ପରାଧୀନରୁ ମୁକ୍ତି କରିବା ପାଇଁ। ସେ 1994 ଗୁଜୁରାଟର ବେରାଣୀ ଗାଁରେ ପିତା ସିରୁମାଲାନୀ ଓ ମାତା ମେହେଙ୍ଗିବାଙ୍କର କୋଳମଣ୍ଡନ କରିଥିଲେ। ସେ ସବୁବେଳେ କହନ୍ତି, ଏହି ମାୟା ମୋହ ଜନ୍ମ ମୃତ୍ୟୁରୁ ପରାଧୀନରୁ ମୁକ୍ତି ପାଇବାକୁ ହେଲେ ଆମ ଭିତରେ ଥିବା ଆତ୍ମଦେବକୁ ଚିହ୍ନିବାକୁ ହୁଏ, ତେବେ ଯାଇ ଆମେ ସେ ଈଶ୍ୱର ପ୍ରାପ୍ତି ଭଳିଆ ସ୍ୱାଧୀନତାର ସ୍ୱାଦକୁ ଚାଖି ପାରିବା। ସନ୍ଥ ଶ୍ରୀ ଆଶାରାମଜୀ ବାବୁଙ୍କର ଦିନେ ସ୍ୱପ୍ନ ଥିଲା ଏ ବିଶ୍ୱ ଦିନେ ବିଶ୍ୱଗୁରୁ ହବ। ତେଣୁ ଏହି ତାଙ୍କର ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ଏ ଭାରତକୁ ସବୁ ଦେଶ ମଧ୍ୟରେ ଶ୍ରେଷ୍ଠ କରିବା ପାଇଁ ତାଙ୍କ ଦ୍ୱାରା ଖୋଲାଯାଇଥିବା ବାଲ ସଂସ୍କାର କେନ୍ଦ୍ର ମାଧ୍ୟମରେ ଏହି ପରାଧୀନରୁ ମୁକ୍ତି ପାଇବା ପାଇଁ ସମସ୍ତ ଉପାୟ ବତାଯାଉଛି। ତେଣୁ ଆସନ୍ତୁ ଆମେ ସମସ୍ତେ ଶପଥ କରିବା, ଏହି ବାପୁଙ୍କର ସ୍ୱପ୍ନକୁ ବାଲ ସଂସ୍କାର କେନ୍ଦ୍ର ମାଧ୍ୟମରେ ସାକାର କରିବା ଏବଂ ଏହି ପରାଧୀନଠାରୁ ସବୁଦିନ ପାଇଁ ମୁକ୍ତି ପାଇବା। ଏହି ସ୍ୱାଧୀନତାର ସ୍ୱାଦ ଦିନେ ଯିଏ ଥରେ ଚାଖି ଦେଇଛି ସେ କେବେ ଆଉ ଜୀବନର ମାୟା ମୋହରେ ଛନ୍ଦି ହେବ ନାହିଁ। ମୁଁ ଏତେ କହି ମୋ ବକ୍ତବ୍ୟକୁ ଶେଷ କରୁଛି। ଭାରତ ମାତା କି ଜୟ, ମାଟି ମା କି ଜୟ, ସନ୍ଥ ଶ୍ରୀ ଆଶାରାମଜୀ ବାପୁ କି ଜୟ। ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ଶେୟାର କରନ୍ତୁ।